ପ୍ରଥମ ଥର ଶାରୀରିକ ସମ୍ବନ୍ଧ କିପରି କରିବା ଦରକାର, କ'ଣ ସମସ୍ତେ ବହୁତ ଭଲ ଭାବରେ କରିପାରନ୍ତି, ଚାଲନ୍ତୁ ଆଜି ଭିଡିଓରେ କେତୋଟି ଇମ୍ପୋର୍ଟାଣ୍ଟ କଥା ଡିସ୍କସ୍ କରିବା। ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ପୁଅମାନେ ଭାବନ୍ତି ଯେ ପ୍ରଥମ ଥର ଶାରୀରିକ ସମ୍ବନ୍ଧ ଠିକ୍ସେ ହେବା ଦରକାର, ଏକଦମ ସଠିକ୍ ଢଙ୍ଗରେ ହେବା ଦରକାର। ରିଅଲିଟିରେ କ'ଣ ଏପରି ହୋଇଥାଏ ଦେଖନ୍ତୁ। ପ୍ରଥମ ଥର କେହି ବ୍ୟକ୍ତି ଯଦି ଶାରୀରିକ ସମ୍ବନ୍ଧ ପାଇଁ ଯାଉଛି, ତା ଦିମାଗରେ ଦୁଇଟି ଭାବନା ସୃଷ୍ଟି ହୁଏ। ପ୍ରଥମ କଥା ହେଉଛି ଅତ୍ୟଧିକ ଖୁସି ହେବା ଯୋଗୁଁ ସେ ଅଧିକ କିଛି ଭାବିଦିଏ, ଓ ଦ୍ୱିତୀୟଟି ହେଉଛି ସେ କାମ ପ୍ରଥମ ଥର କରୁଥିବାରୁ ତା ମନରେ ଗୋଟେ ଭୟ ସୃଷ୍ଟି ହୁଏ। କାହିଁକି ନା ସେ କାମ ସେ ପ୍ରଥମ ଥର କରିବାକୁ ଯାଉଛି, ତା ମନରେ ଗୋଟେ ଭୟ ଆସେ ଯେ ଏ କାମ ମୁଁ କରିପାରିବି କି ନାହିଁ, ଠିକ୍ ସେ ଯଦି କରିପାରିବିନି ମୋ ଗାର୍ଲଫ୍ରେଣ୍ଡ କିମ୍ବା ମୋ ସ୍ତ୍ରୀ ମୋତେ ଆଉ ପସନ୍ଦ କରିବନି। ଏସବୁ କଥା ଭାବିବା ଦ୍ୱାରା ତା ମନରେ ଯେଉଁ ଭୟ ସୃଷ୍ଟି ହୁଏ, ତାଦ୍ୱାରା କ'ଣ ହୁଏ ନା ସେ କାମ ସେମାନେ ଠିକ୍ ତରିକାରେ କରିପାରନ୍ତି ନାହିଁ। କେତେଜଣ ଠିକ୍ ସେ ଉତ୍ତେଜିତ ହୋଇପାରନ୍ତିନି ତ, ଆଉ କେତେଜଣଙ୍କର ସ୍ଖଳନ ଶୀଘ୍ର ହୋଇଯାଏ, ଆଉ କେତେଜଣ ଆଗରୁ ଯାହା ସବୁ ଭାବିକି ଯାଇଥାନ୍ତି ତାଙ୍କ ହିସାବରେ ହୋଇପାରେନି। ଆପଣଙ୍କୁ ବୁଝିବାକୁ ପଡ଼ିବ ଶାରୀରିକ ସମ୍ବନ୍ଧ ବିଷୟରେ ପ୍ରଥମ ଥର ସେ କାମ କଥା ଭାବି ଆମ ମନରେ ଯେଉଁ ଇମେଜ୍ ତିଆରି କରିଥାଏ ଆମକୁ ଲାଗେ ସେ କାମ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏ ଚିନ୍ତାଧାରା ଆମ ମନ ଉପରେ ଗୋଟେ ପ୍ରଭାବ ସୃଷ୍ଟି କରେ। ଆମେ ଭାବିନିଏ ଯେ ପ୍ରଥମ ଥର ଏ କାମ ବିଲକୁଲ ସଠିକ୍ ଢଙ୍ଗରେ ହେବା ଦରକାର, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଅଧିକାଂଶ ଲୋକ ଠିକ୍ ସେ କରିପାରନ୍ତି ନାହିଁ। ଧରନ୍ତୁ କେହି ବ୍ୟକ୍ତି ପ୍ରଥମ ଥର ସେ କାମ ଠିକ୍ ଢଙ୍ଗରେ କରିପାରିଲାନି, ସେତେବେଳେ କ'ଣ ହେବ ନା ସେ କଥାକୁ ସେ ଏତେ ଚିନ୍ତା କରିବ ଯେ ନିଜ ଉପରେ ତାର ବିଶ୍ୱାସ ତୁଟିଯିବ, ନିଜକୁ ନିଜେ ସନ୍ଦେହ କରିବାରେ ଲାଗିଯିବ। ସେ ଯେତେ ଥର ସେ କାମ କରିବାକୁ ଯିବ ସେଇ ଗୋଟିଏ କଥା ତା ମନରେ ବାରମ୍ବାର ଆସିବ ଯେ ଏ କାମ ମୋ ଦ୍ୱାରା ହୋଇପାରିବ କି ନାହିଁ, ମୁଁ କରିପାରିବି କି ନାହିଁ। ତାପରେ କ'ଣ ହେବ ନା ତା ଖୁସି ବଦଳରେ ଦିନକୁ ଦିନ ତାର ଭୟ ବଢ଼ିବାକୁ ଲାଗିବ, ଯାହାଫଳରେ ସେ କାମ ତା ପକ୍ଷରେ ଦିନକୁ ଦିନ ଖରାପ ହେବାକୁ ଲାଗିବ। ଯେତେ ଯାହା କଲେ ବି ସେ ଆଉ ଭଲ କରିପାରିବନି, ତା ନିଜ ଉପରେ ବି ତାର କନଫିଡେନ୍ସ ଧୀରେ ଧୀରେ କମିଯିବ, ଓ ମନ ଭିତରେ ଥିବା ଡର ବଢ଼ିଯିବ, ତା ମନୋବଳ ଭାଙ୍ଗିଯିବ, ତାପରେ ତାର ଯୌନ ସମସ୍ୟା ଆରମ୍ଭ ହୋଇଯିବ। ତେଣୁ ଏ କଥା ଆପଣଙ୍କୁ ଧ୍ୟାନ ଦେବା ଦରକାର। ପ୍ରଥମ ଥର ଶାରୀରିକ ହେବାକୁ ଯାଉଛନ୍ତି ତ, ମନ ଭିତରେ ବହୁତ ବଡ଼ ଚିନ୍ତା ନେଇ ଯିବା ଦରକାର ନାହିଁ, କାହିଁକି ନା ପ୍ରଥମ ଥର ଶାରୀରିକ ସମ୍ବନ୍ଧ ଠିକ୍ ହୋଇପାରେ କିମ୍ବା ଭୁଲ ବି ହୋଇପାରେ, ଭଲ ହୋଇପାରେ ଖରାପ ବି ହୋଇପାରେ। ଶାରୀରିକ ସମ୍ବନ୍ଧ ଗୋଟେ ଶାରୀରିକ କାର୍ଯ୍ୟ, ଆଉ କିଛି ବି ଶାରୀରିକ କାର୍ଯ୍ୟ ଅଭିଜ୍ଞତା ନଥିଲେ ଠିକ୍ ସେ ହୋଇପାରେନି। ଧରନ୍ତୁ ଆପଣ ଜିମ୍ ଯାଉଛନ୍ତି, ଯେତେବେଳେ ଆପଣ ପ୍ରଥମ ଥର ଯାଆନ୍ତି ସେତେବେଳେ କିଛି ବି କାମ ଠିକ୍ ସେ କରିପାରନ୍ତିନି, କିନ୍ତୁ ଯେମିତି ସେ କାମ କିଛି ଦିନ କରିଦିଅନ୍ତି ତାପରେ ସବୁକିଛି ଠିକ୍ ହୋଇଯାଏ। ଶାରୀରିକ ସମ୍ବନ୍ଧ ବି ଠିକ୍ ସେହିପରି ଅଭିଜ୍ଞତା ଥିବା ମଣିଷ ବହୁତ ଭଲ ଭାବରେ କରିପାରେ।